ବର୍ଷା ପବନ ଆଜି ଓଡ଼ିଶାରେ ତାଣ୍ଡବ କରିବ। ଶୀଘ୍ର ସାରନ୍ତୁ ପୂଜା, ଓଡ଼ିଶାକୁ ମାଡ଼ି ଆସିବ ଅନ୍ଧାର। ଶୀଘ୍ର ସାରନ୍ତୁ ପୂଜା, ମାଡ଼ି ଆସୁଛି ଭୀଷଣ ବର୍ଷା ସାଙ୍ଗକୁ ପବନ। ଆଉ କିଛି ସମୟ ପରେ ଓଡ଼ିଶା ହୋଇଯିବ ଅନ୍ଧାର। ରାସ୍ତାରେ ପାଣିର ସୁଅ ଛୁଟିବ, ଲୋକେ ଘରୁ ପଦାକୁ ବାହାରି ପାରିବେ ନାହିଁ। ଆଜିଠୁ ଆସନ୍ତାକାଲି ସକାଳ 8:30 ଭିତରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହେବା ଆରମ୍ଭ କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜିଠୁ ଆସନ୍ତାକାଲି ସକାଳ 8:30 ଭିତରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7-20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଏନେଇ ଏହି 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା। ଏହି ସବୁ ଜିଲ୍ଲାରେ ବର୍ଷାର ପରିମାଣ 7-11 ସେଣ୍ଟିମିଟର ଯାଏ ରହିପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ, ବର୍ଷା ପବନ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ ନିରପେକ୍ଷ ଦେଉଛି।